ନମସ୍କାର ଓଡ଼ିଶା। ଆଉ ଏଠି ଆମର ବସିଛନ୍ତି ସରୋଜ ଭାଇ, ଯିଏକି ଲଭ୍ରେ ସେ ସକ୍ସେସଫୁଲ୍ ହେଇଛନ୍ତି। ତ ତାଙ୍କ ପାଇଁ ଏ ଭିଡ଼ିଓଟି। ତ ମିଷ୍ଟର ସରୋଜ, ତମେ ଯେଉଁ ନେଇଥିଲ, ଯେଉଁ ଝିଅକୁ ଭଲ ପାଇକି ତାକୁ ନେଇକି ପଳେଇଲ କଲିକତା, ତାର ବୟସ କମ୍ ହୋଇନଥିଲା। ତ ତା ଭିତରେ ତମର ଜୀବନଯାପନଟା କେମିତି ଚାଲିଥିଲା, ସେଇଟା ଟିକେ ଏଇ ଭିଡ଼ିଓ ମାଧ୍ୟମରେ ତମେ ଜଣାଅ। ମୋ ଲାଇଫରେ ମୋ ମାଇକିନା ମୋ ପାଇଁ ବହୁତ କିଛି କରିଛି, ବହୁତ କିଛି। ମୁଁ ତା ଆଗରେ ବହୁତ ଛୋଟ, କିନ୍ତୁ ସେ ମୋତେ କେବେ ଯେ ନିନ୍ଦିନି ଯେ ମୋ ପାଇଁ ତମେ କିଛି କରିନା ବୋଲି। ତା ଯେତିକ ଜିନିଷ ବି, ସୁନା କ'ଣ ଏନ୍ ତେନ୍ ସବୁ, ମୁଁ 2 ଲକ୍ଷ କି 3 ଲକ୍ଷ ଟଙ୍କା ମୁଁ ବିକିକି ସବୁ ଖାଇଛି। ମୁଁ ମାନିଛି, ମୁଁ ଖାଇକି ସିଏ ବି ସେଇଟା ଚଳିଛି ବି, ମୁଁ ବି ଚଳିଛି ସେଟାରେ। ଚଳିକି ଆମେ ଦୁହେଁ ଦୁହେଁ ସେ ନା, ତାପରେ ଯେଉଁ ସୁନା ଜିନିଷଟା ତମେ ଯେଉଁ ତାର ବିକିକି ଯେଉଁ ଖାଇଲ, ତମେ ଦୁଇ ଜଣ ଚଳିଲ, ତ ସେଥିପାଇଁ ତମ ସ୍ତ୍ରୀ ତମକୁ କିଛି କହେନି? ନା ନା, ସେମିତି କିଛି ମାନେ ମୋତେ କୁହେ ନା ମୋତେ। ମୋ ଅସୁବିଧା ଟାଇମ୍ରେ ସେ ମୋତେ ବହୁତ ସାହାଯ୍ୟ କରିଛି। ସେମିତି ବି ଝିଅ ପିଲା ଅଧେ ଅଛନ୍ତି ଯେ ନିନ୍ଦନ୍ତି ପଇତା, ନିନ୍ଦି ପଇତା ଛାଡ଼ି ଦେଇ ପଳେଇବେ କିଛିଟା ପଇସା ପାଇଁ, ବାପା ମା ବୁଦ୍ଧି ପାଇଁ। ସେମିତି ମୋ ମାଇକିନା ନୁହେଁ ଅଲଗା ଝିଅ ଭଳି। ଆଚ୍ଛା, ଆଉ ତାହେଲେ ଏବେ ବି ଯେଉଁ ମାନେ ସିଚୁଏସନ୍ ତମେ ଅଛ କି, ତମ ସ୍ତ୍ରୀ ଏବେ କ'ଣ କହୁଛି? ଏବେ ବି କହୁଛି, ଯାହା ବି ହବ, ତୁମେ ଲଙ୍କା ଲୁଣ ଖାଇବ, ସେ ଯାହା ବି ଖାଇବ, ତମେ ସବୁ ବସିକି ଖାଇବି। ତମେ ଯୋଉଠି ରହିବ, ମୁଁ ସେଇଠି ରହିବି। ମୋ ପାଇଁ ତା ଜୀବନଟା ସେ ତ୍ୟାଗ କରିଦେଇଛି। ଏଇଟା ହିଁ ମୋ ରିଏଲ୍ ଲାଇଫ୍। ଆଉ ବହୁତ ସୁନ୍ଦର କଥା ଆମ ସରୋଜ କହିଲେ, ଯେଉଁଟାକି ତାଙ୍କ ଲାଇଫ୍ରେ ଘଟି ଯାଇଥିଲା। ସେ ଗୋଟେ କମ୍ ବୟସ ଝିଅକୁ ନେଇକି ପଳେଇଥିଲେ ଆଉ ତା ପାଖରେ ପଇସା ପତ୍ର ବାଲାନ୍ସ ନଥିଲା ବୋଲି ଲାଷ୍ଟରେ ସେ ଝିଅର ସୁନା ଗହଣା ଗାଠି ସବୁ ବିକିକି ସେମାନେ ଚଳୁଥିଲେ। ତ ଏବେ ବି ସେ ଝିଅ ବି ତାଙ୍କୁ, ଆଉ ସେ ଝିଅ କ'ଣ କହିଲା ତୁମକୁ? ଗୋଟେ କଥା କହୁଥିଲ ଯେ, କ'ଣ କହିଲା ମାନେ ମୋ ଜିନିଷ ବିକିକି ଖାଇଦେଲ ତ ଖାଇଦେଲ, ଭବିଷ୍ୟତରେ ଦେବ ବୋଲି କ'ଣ ଗୋଟେ କହୁଥିଲା। କହିଲା, ଜିନିଷ ତ ଆଜି ବି ଖାଇ ବିକିଦେଲେ ବି ଟେନସନ୍ ନାହିଁ, କିନ୍ତୁ ଭବିଷ୍ୟତରେ ଏଇଟା କିଣି ହେବ। ଆମ ଅସୁବିଧା ଏଇଟା ଆମେ ଚଳିପାରିବା ଏଇ ଜିନିଷଟାକୁ। କିନ୍ତୁ ଆଗକୁ ତମେ ମୋତେ ଖଟିବ କି ତୁମ ରୋଜଗାର ସେମିତି ହେବ, ମୋତେ ଦେଇପାରିବ। ଆଉ ବି ସବୁ ଏମିତି ସବୁ 100ରୁ 50% ଝିଅ ଅଛନ୍ତି, ଆଉ ସେମିତି ଝିଅ ନାହାନ୍ତି। ଏବେ ଝିଅ ବାହା ହେଇକି ଆସିକି ବର୍ଷେ ରହିକି ପାଖରେ ବି ଜାଗା ଦେଇକି କହୁଛନ୍ତି, କହୁଛନ୍ତି ଆମର ଏତେ ଖାଇଦେଲେ, ଆମେ ସେତେ ଖାଇଦେଲି, ସୁନାଟା ବିକିକି ଖାଇଦେଲି। ଆଚ୍ଛା, ହଉ, ଠିକ୍ ଅଛି। ତାହେଲେ ମୁଁ ଏଇ ଭିଡ଼ିଓରେ ମାଧ୍ୟମରେ ମୁଁ ତମ ୱାଇଫ୍ର ଆଉ ତମର ଏଇ ଭିଡ଼ିଓରେ ମୁଁ ତମ ଦୁଇ ଜଣଙ୍କ ଫଟୋ ରଖିପାରିବି ତ? ହଁ, ରଖିପାରିବେ, ଠିକ୍ ଅଛି। ଠିକ୍ ଅଛି। ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ପାଇଁ ଆମେ ମିଷ୍ଟର ସରୋଜଙ୍କର ଲଭ୍ ଷ୍ଟୋରି ଜାଣିଲେ ଆଉ ତାଙ୍କ ୱାଇଫ୍ଙ୍କ ଫଟୋ ବି ମୁଁ ଏଠି ଦେବି ସ୍କ୍ରିନ୍ରେ, ଆପଣମାନେ ଦେଖିଦେବେ ତାଙ୍କର ଜୀବନଯାପନ କେମିତି ଚାଲିଥିଲା ଆଉ ସେ ଝିଅ କେମିତିକା ଆଉ ସେ ପୁଅ, ତାଙ୍କ ଲଭ୍ ଷ୍ଟୋରି। ଠିକ୍ ଅଛି, ରହିଲି। ଜୟ ଜଗନ୍ନାଥ।